ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ କାମରେ ଯାଇନି, ଘରେ ଅଛି। କାରଣ ହେଉଛି କି କାଲି ରାତିରେ ମୁଁ ଖାଇସାରିବା ପରେ ଟିକେ ବଜାର ଯାଇଥିଲି ଆଇସ୍କ୍ରିମ୍ ଖାଇବାକୁ। ଆଉ ଯେତେବେଳେ ଗାଡ଼ିରେ ମୁଁ ଆଇସ୍କ୍ରିମ୍ ଖାଇକି ଫେରୁଥିଲି, ସେତେବେଳେ ମୋ ଗାଡ଼ି ଗଛରେ ମାଡ଼ ହେଇଯାଇଥିଲା ଆଉ ମୁଁ ପଡ଼ିଯାଇଥିଲି ଗାଡ଼ିରୁ। ଗାଡ଼ି ତ ବଞ୍ଚିଗଲା, ବାକି ମୋ ଗୋଡ଼ଟା ଟିକେ ଖଣ୍ଡିଆ ହେଇଯାଇଛି। ଆଉ ତାପରେ ମୁଁ ମେଡ଼ିକାଲ ଯାଇଥିଲି। ଏଇ କିଛି ଫଟୋସ୍ ମୁଁ ଦେଇଦେଉଛି, ଦେଖିପାରିବେ। ବାକି ସେଠି ପହଞ୍ଚିକି ମୁଁ ଫାଷ୍ଟ ବ୍ୟାଣ୍ଡେଜ୍ କରିଦେଇଥିଲି। ବାକି ସେ କ'ଣ ହେଲା କି ଯେଉଁଠି ମୋର ଖଣ୍ଡିଆ ହେଇଥିଲା, ସେ ଟିକେ ଅଧିକ ମାନେ ହେଇଯାଇଛି। ତ ସେଠି ସିଲେଇ କରିବାକୁ ପଡ଼ିଲା। ଚାରିଟା ଜାଗାରେ ସିଲେଇ ହେଇଛି। ବାକି ତାପରେ ସେ ବ୍ୟାଣ୍ଡେଜ୍ କରିଦେଇଥିଲେ ଆଉ ତାପରେ ମୁଁ ପ୍ରେସକ୍ରିପସନ୍ ନେଇକି ମେଡ଼ିସିନ୍ ନେଇ ଆସିଥିଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ବାକି ମୋତେ ଲାଗୁଛି କି ଆଉ ତଥାପି 4-5 ଦିନ ୟା 10 ଦିନ ପାଖାପାଖି ମୁଁ କୁଆଡ଼େ ଯାଇପାରିବିନି। ଗୋଡ଼ ଟିକେ ଡ୍ୟାମେଜ୍ ହେଇଯାଇଛି, ଜଷ୍ଟ ଟିକେ। ତ କିଛି ବି କରିହେବନି। ଦେଖିବା କ'ଣ ହେଉଛି। ବାସ୍, ଏତିକି କହିବାର ଥିଲା। ମୋତେ ଲାଗୁଛି କି କିଛି ଦିନ କାମ ବନ୍ଦ ରହିପାରେ। ତ ମିନିମମ୍ 10 ଦିନ ୟା 15 ଦିନ ପାଖାପାଖି ୟା ମାସେ। ମୋତେ ଲାଗୁଛି ବହୁତ ଜଲ୍ଦି ଠିକ୍ ହେଇଯିବ, କିନ୍ତୁ କିଛି କହିହେବନି। ତ ଦେଖିବା କ'ଣ ହେଉଛି। ଯାହା ହେବାର ହେବ, କିଛି ବି କରିହେବନି।